ନମ ଭଗବତେ ବାସୁଦେବାୟ ଓଂ ନମ ଭଗବତେ ବାସୁଦେବାୟ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଦ୍ଦଶ ଅଧ୍ୟାୟ କୃଷ୍ଣଙ୍କ ବନ୍ୟ ଭୋଜି ବେଳେ ବ୍ରହ୍ମା ଆସୀଣ ବସ୍ଚା ବାଳେ ଯେ ମନ୍ତେ କରିଲେ ହରଣ ଚତୁର୍ଦ୍ଦଶରେ ତା ବର୍ଣ୍ଣନ ଶ୍ରୀ ଶୁକ ଉବାଚ ହରି ସେବକ ଶିରୋମଣି ଶୁଣ ହୋ ଭାଗବତ ବାଣୀ ସାଧୁଙ୍କ ମଧ୍ୟେ ତୁହି ସାଧୁ ତରିବୁ ଭବ ପରମାଧୁ ହରି ହରି ବୋଲ ଯେତେ କହିଲି ଭାଗବତ ତୋଷ ନୋହିଲା ତୋର ଚିତ ସାଧୁ ଜନଙ୍କର ଏ ଗତି ଦେଶନେ ବିଟପି ଯୁବତୀ ଶୁକ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ ଦେଖ ମୁଁ ତୁମକୁ ଯେତେ କହିଲେ ଭଗବାନଙ୍କ କଥା ସେତେ ତୁମେ ଆହୁରି ଶୁଣିବାକୁ କହୁଛ। ଏଇଆ ହେଉଛି ଇଏ ହେଉଛି ସାଧୁମାନଙ୍କର ଲକ୍ଷଣ, ଭକ୍ତମାନଙ୍କର ଲକ୍ଷଣ। ଯେତେ ଭଗବାନ କଥା ଶୁଣିଲେ ବି ସେ ଚାହାନ୍ତି ଆହୁରି ଶୁଣିବେ ଆହୁରି ଶୁଣିବେ। ତୋଷ ନଇଲା ତୋର ଚିତ୍ତ, ହଁ ଯେତେ କହିଲି ଭାଗବତ ଯେତେ ମୁଁ କହୁଛି ତଥାପି ତମ ମନରେ ଖୁସି ଆସୁନି, ତୋଷ ଆସୁନି, ମାନେ ଶାନ୍ତି ଆସୁନି, ପୁଣି କହୁଛ ଆହୁରି କୁହ। ହଁ ସ୍ୱାମୀ ସେ ବାରେ ରହି ପୁଣ ବିଟପେ ଦେଇଥାଇ ମନ ସଂସାରେ ଥାଇ ଯେ ମନ୍ତ ନିକଟେ ପାଇ ସେ ଅନନ୍ତ ଏବେ ତୁ ଶୁଣ ସ୍ଥିର ହୋଇ ଭାବେ ସେବକେ ଏହା କହି। ସେବକ ମାନେ ଯିଏ ସେବା କରେ ଭାବରେ ଏଇସବୁ କଥା ତାଙ୍କର ଇଚ୍ଛା ଥାଏ ମନରେ। ମରଣୁ ତରି ଗୋପ ବାଳେ ମିଳିଲେ ଯମୁନାର କୂଳେ ନିର୍ମଳ ଦେଖି ବାଲି କୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ଆମେ କାଲି ଶୁଣିଥିଲେ ଅଘାସୁର, ଅଘାସୁର ବଧ ସେଇ କଥା ପରେ ସେମାନେ ସବୁ ଡରି ଯାଇଛନ୍ତି ନା, ମରଣରୁ କେମିତି ଗୋପ ବାଳକ ମାନେ ରକ୍ଷା ପାଇଲେ ଡରି ଯାଇଛନ୍ତି। ଡରିକି ଗଲେ ଯମୁନା କୂଳକୁ, ଦେଖିଲେ ଗୋଟେ ବାଲି କୁଦ ଅଛି। ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ ନିର୍ମଳ ଦେଖି ବାଲି କୁଦ ଗୋପ କୁମାରଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବ ଗ୍ରାହୀ ଦେଖ ସୁସଞ୍ଚ ବାଲି କୁଦ ଚାହାନ୍ତେ ଲାଗଇ ଆନନ୍ଦ ନିର୍ମଳ ବାଲି ନଦୀ ତୀର ଶୀତଳ ବହଇ ସମୀର ନାନା କୁସୁମ ଜଳ ସ୍ଥଳ ସୁବାସ ବହେ ପରିମଳ ଶୁକ କୋକିଳ ନାଦ ଭଣୀ ଭ୍ରମର ମନୋହର ଧ୍ୱନି ନବ ପଲ୍ଲବ ତରୁ ଗଣ ମୟୂର କଣ୍ଠ ନାଦ ଶୁଣ। କୋଉଠି ଗୋଟେ ଯମୁନାର କୂଳରେ ଗୋଟେ ବାଲି କୁଦ ଅଛି, ସେସବୁ ଏମିତିଆ ପରିବେଶ ହେଇଛି। ଏଠାରେ ହୁଅ ଏକ ମେଳ ବୋଲନ୍ତି ପ୍ରଭୁ ଆଦି ମୂଳ ଏକାଠି ହେଇଯାଅ ବସ୍ଚା କରନ୍ତୁ ଜଳ ପାନ ସକାଳେ କରିବା ସ୍ନାନ ଦେଖ କୋମଳ ଘାସ ତୀରେ ବାଛୁରୀ ଚରନ୍ତୁ ସଧୀରେ। କହିଲେ ସେଠି ବଢ଼ିଆ ଘାସ ହେଇଛି, ଏ ବାଛୁରୀ ମାନେ ଖାଆନ୍ତୁ, ଆମେ ଚାଲ ଯିବା ଗାଧେଇବା। ଅନ୍ନ ଭୋଜନ ବସି କର ପଞ୍ଚପରାଣ ହେଉ ସ୍ଥିର, ଆସ ବସିକିରି ଖାଇବା ବେଳ ହିଁ ହେଉଛି ଉଛୁର କ୍ଷୁଦାଏ ଦେହ ଥର ହର ମରଣୁ ଉବୁରିଲ ଆଜ ପେଟ ପୁରେଇ ଅନ୍ନ ଭୁଞ୍ଜ। ପ୍ରଭୁ କହୁଛନ୍ତି ବାଳକ ଗୋପାଳ ବାଳକକୁ, ମରଣ ମୁଖରୁ ସବୁ ତରି ଯାଇଛ, ଅଘାସୁର କେମିତି ବାହାରିଲେ, ଅଘାସୁର ଗିଳି ଦେଇଥିଲା ହଁ, ତେଣୁ କହିଲେ ମରଣ ମୁଖରୁ ତମେ ତରିଛ ତେଣୁ ଟିକେ ପେଟ ପୁରେଇ ଖାଅ ହେଲା, ପେଟ ପୁରାଇ ଅନ୍ନ ଭୁଞ୍ଜ ମରଣ ମରଣ ଉପୁଜିଲ ଆଜ ତୁମ୍ଭ ମନକୁ ଯେ ଯୋଗାଇ ହସି ବୋଲନ୍ତି ଭାବ ଗ୍ରାହୀ କୃଷ୍ଣର ବୋଲ ଶୁଣି ପୋଏ ଆନନ୍ଦେ ହୋଇଲେ ଥୋକାଏ ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ ଅନ୍ନ ଥୋଇଲେ ବାଲି କୁଦେ। ବାଲି କୁଦେ ଉପରେ ଯାହା ସବୁ ଘରୁ ନେଇଛନ୍ତି ତାକୁ ଥୋଇଲେ। ବସ୍ଚାକୁ ଜଳ ପିଆଇଲେ
କୋମଳ ଘାସେ ଛାଡ଼ି ଦେଲେ, ଯେଉଁ ବାଛୁରୀ ମାନଙ୍କୁ ଜଳ ପେଇଲେ ଆଉ ଛାଡ଼ି ଦେଲେ ଘାସ ଖାଇବାକୁ। ଗୋପାଳେ ସାରିଲେ ସ୍ନାନ, ସନ୍ତୋଷେ କଲେ ଜଳ ପାନ ପିଇଲେ, ରାତିରେ ଉଠିଲେ ଧାତିକାରେ ଅନ୍ନ ଫେଡ଼ିଲେ ଯେ ଯାହାରେ, ଯିଏ ଜାଣିଛି ସବୁ ନିଜର କାଢ଼ିଲେ। କେ ବୃକ୍ଷ ତାଳୁ ଡାଳୁ ପତ୍ର ଆଣି, କୃଷ୍ଣ ସୁମରି ଚିଞ୍ଚେ ପାଣି, ପାଷାଣ ଆଣନ୍ତି କେ ଯାଇ, ଅନ୍ନ ବାଢ଼ନ୍ତି ତାହା ଧୋଇ। ଜଙ୍ଗଲ ଆଉ କ'ଣ ଅଛି? ପତ୍ର ପତ୍ର ତୋଳି ଆଣି ତାପରେ ସବୁ ଅନ୍ନ ବାଢ଼ିକି ଥୋଉଛନ୍ତି। ହଁ, ଗୋଟିଏ ଜାଗାରେ ଆଣିଛନ୍ତି, ତାକୁ ସବୁ ଅଲଗା ଅଲଗା କରି ଖାଇବେ ନା। ବସ୍ତ୍ର ପାଡ଼ନ୍ତି ପିତ ନୀଳ, କେ ବୃକ୍ଷ ଆଣନ୍ତି ବକଳ, ଯେ ଯାହା ମତେ ଅନ୍ନ ଥୋଇ, କୃଷ୍ଣ ବୋଲନ୍ତି ତାହା ଚାଇ। ଅନ୍ନ ଦେଖାଅ ସବୁ ମୋତେ, ବ୍ୟଞ୍ଜନ ଆଣିଛ କେ କେତେ, କିଏ କ'ଣ ଆଣିଛ ମୋତେ ଟିକେ ଦେଖାଅ। ପ୍ରଭୁ କହୁଛନ୍ତି ବାଳକମାନଙ୍କୁ, ହଁ ସାଙ୍ଗମାନଙ୍କୁ। ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାୟ, ମଝିରେ ବସିଲେ ପ୍ରଭୁ। ଯେ ଯାହା ଅନ୍ନ ପୋଡ଼ା ପେ ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି, ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଆଣିଛି ବହୁତ, ବଗଡ଼ା ଅନ୍ନ କେ ଆଣିଲା, ବେଲ କରଡ଼ି ଲୁଣ ଅଁଳା, ବେଲ କରଡ଼ି ଅଁଳା ସବୁ ଆଣିଛନ୍ତି। କୋଉ ଭାତ? ବଗଡ଼ା। କେବଳ ଦଧି ଅନ୍ନ ମୋର, ନିର୍ମଳ ଦେଖ ଚକ୍ରଧର, କିଏ କହୁଛି ମୋର ଦହି ଭାତ? କେବଳ ତୁଚ୍ଛା ଅନ୍ନ ମୋର, ବୁଞ୍ଜିବି ପଛେ ଗୋଳି ନୀର, କହିଲେ ମୋର ଖାଲି ଭାତ, ମୁଁ ଶେଷରେ ଖାଇବି, ପାଣି ଟିକେ ନେଇ ଆସିବି ଗୋଳେଇ ଖାଇବି। ଏମନ୍ତେ ନେଇ ଦେଖାଇଲେ, ବେଢ଼ି ଗୋବିନ୍ଦଙ୍କୁ ବସିଲେ, ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ବାମ ପାଶେ ପ୍ରଭୁ। କାଖେ ଜାକିଲେ ସିଙ୍ଗା ବେତ, ଅନ୍ନ ପୁଡ଼ାଏ ବାମ ହସ୍ତ, ଅଙ୍ଗୁଳି ସନ୍ଧିରେ ଅଏଳା, ହୃଦେ ଲମ୍ବଇ ବର୍ଣ୍ଣମାଳା, ପୁଅଙ୍କୁ ବୋଲେ ଭାବ ଗ୍ରାହୀ, ବସ ମଣ୍ଡଳାକାର ହୋଇ। ପ୍ରଭୁ କହୁଛନ୍ତି ସମସ୍ତେ ମଣ୍ଡଳାକାର ହେଇ ବସ, ଗୋଲ ହେଇକି ବସିଥା। ତୁମ୍ଭଙ୍କୁ ପରସଇ ଅନ୍ନ, ନିଶ୍ଚିନ୍ତେ କର ହୋ ଭୋଜନ। ପ୍ରଭୁ କହୁଛନ୍ତି ମୁଁ ସବୁ ଦଉଛି ତମକୁ ସବୁ, ତମେ ନିଶ୍ଚିନ୍ତରେ ଖାଅ। ଶ୍ରୀକୃଷ୍ଣ ବୋଲେ ବଜ୍ର ବ୍ରଜ ପୋଏ, ବସି ମଣ୍ଡଳାକାର ହୁଏ, ସହସ୍ରେ କେଶର କମଳ, ଜେନେ ବେଷ୍ଟିତ ପଦ୍ମଜ ଦଳ, ଶୋଭା ପାଇଲା ବୃନ୍ଦାବନ, ହରସେ କରନ୍ତି ଭୋଜନ, ସକଳ ପୁଅଙ୍କୁ ପରସି, ମଧ୍ୟେ ବସିଲେ ବ୍ରହ୍ମ ରାଶି। ହରି ହରି ବୋଲ। ପ୍ରଭୁ ମଝିରେ ବସିଲେ, କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାୟେ, ସ୍ୱର୍ଗେ ଦେଖନ୍ତି ଦେବତା, ସ୍ୱର୍ଗେ ଦେବତା ମାନେ ଦେଖୁଛନ୍ତି। ବିବିଧ ମତେ ପରିହାସ, ଗୋପକୁ ମରେ ହସ ହସ, ଦିବ୍ୟ ବ୍ୟଞ୍ଜନ ମୁଖେ ଭରି, ବୋଲନ୍ତି ଶୁଣ ଦିବ୍ୟ ବ୍ୟଞ୍ଜନ ମୁଖେ ଭରି, ବୋଲନ୍ତି ଶୁଣ ନର ହରି, ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। କିଏ କହୁଛି? ଦେଖ ମୋର ବଢ଼ିଆ ହେଇଛି ତରକାରୀ, ତମେ ଟିକେ ଖାଇଲ, ଗ୍ରାସେ ଭୋଜନ ତୁମ୍ଭେ କର, ଏ ସ୍ୱାଦ ଅଧିକ ମୋର, ମୋର ବେଶୀ ସ୍ୱାଦିଆ ହେଇଛି। ଶ୍ରୀକୃଷ୍ଣ ଅଧରେ ଦିଅନ୍ତି, ଏକ କୁଆରେ ଏକ କହନ୍ତି, ଆନନ୍ଦ ଗୋପାଳଙ୍କ ମନ, ହରସେ କରନ୍ତି ଭୋଜନ, ସମସ୍ତେ ଖାଉଛନ୍ତି। ଯଜ୍ଞ ଭୋକତା ବାଳ କେଳି, ଦେଖନ୍ତି ସ୍ୱର୍ଗ ଲୋକେ ମିଳି, ହରି ହରି ବୋଲ। ଆନନ୍ଦ ଗୋପାଳଙ୍କ ମନ,
ଏମନ୍ତେ କରନ୍ତି ଭୋଜନ। ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି ଏଇସବୁ ପ୍ରଭୁଙ୍କର ଲୀଳା। ବ୍ରହ୍ମା ଯେ ଦେଖୁଥିଲା ଶୂନେ ଆସି ମିଳିଲା ବୃନ୍ଦାବନେ। ବ୍ରହ୍ମା ଦେଖୁଥିଲେ ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତ ବେଦପତି ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହେଲେ ଭ୍ରମ। ଆତ୍ମାକୁ ନଚି ନହିଁ କିଛି ଗୋପାଳ ମେଳେ ଭୁଞ୍ଜୁ ଅଛି। ବ୍ରହ୍ମା ଭାବୁଛନ୍ତି ଦେଖ ଇଏ ଭଗବାନ କ'ଣ କରୁଛନ୍ତି, ଗୋକୁଳକୁ ଯାଇ ଭ୍ରମ ହେଇଗଲାଣି, ତାଙ୍କର ମତି ଭ୍ରମ ହେଇଗଲାଣି, ନିଜ ଆତ୍ମାକୁ ଚିହ୍ନୁନାହାନ୍ତି। ଏ ଗୋପାଳ ବାଳଙ୍କ ସାଙ୍ଗରେ ବସି ଖାଉଛନ୍ତି। ଗୋପାଳ ମେଳେ ଭୁଞ୍ଜୁ ଅଛି, ଆତ୍ମାକୁ ନ ଚିହ୍ନ କିଛି ଇଏ ନିଜେ ଜାଣିପାରୁନାହାନ୍ତି। ସେ ଯାଇ ବାଳକ ପିଲା ସାଙ୍ଗରେ ଖାଉଛନ୍ତି। ଏହାର ଅବିବେକ ପଣ କେନେ ବୋଲାଇ ନାରାୟଣ ହରି ହରି ବୋଲ। ଇଏ କ'ଣ ନାରାୟଣ ବୋଲି ଭାବୁ, ନାରାୟଣ ଦେଖିଲା ବେଳକୁ ଏମିତି କ'ଣ କରୁଛନ୍ତି। ଏ କଥା ଜାଣିବା କେ ମନ୍ତେ ସନ୍ଦେହ ଲାଗିଲା ତ ମୋତେ, କି ବ୍ରହ୍ମା ଏହାକୁ ମାୟା ମୁଁ କରିବି ବସ୍ଚା ବାଳକ ହରି ନେବି ହରି ହରି ବୋଲ। ବ୍ରହ୍ମା କହିଲେ ମୁଁ ଆକୁ ପରୀକ୍ଷା କରିବି, ତାଙ୍କର ବାଳକ ଆଉ ସେ ଯୋଉ ଗୋପାଳ ବାଳକ ବଛା ମାନେ ଗାଈ ସବୁ ନେଇଯିବି, ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଦେଖିବା କେମିତି ରକ୍ଷା କରିବ। ଏମନ୍ତ ବିଚାର ହି ବସି ଅନ୍ନ ଭୁଞ୍ଜନ୍ତି ବ୍ରହ୍ମ ରାଶି କୋମଳ ତୃଣ ଚରି ଚରି ଗହନେ ପଶିଲେ ବାଛୁରୀ। ବାଛୁରୀ ମାନେ ଘାସ ଖାଇ ଖାଇ କଅଁଳିଆ ଘାସ ଖାଇ ଖାଇ ଭିତରକୁ ପଳେଇଲେ, ଗହନ ଭିତରକୁ ପଳେଇଲେ। ମାୟାରେ ବ୍ରହ୍ମା ତାହା ହରି ଥୋଇଲା କମଣ୍ଡଳେ ଭରି। ବ୍ରହ୍ମା କ'ଣ କଲେ, ଏଇ ଯେଉଁ ବାଛୁରୀ ମାନେ ପଳେଇ ଯାଇଛନ୍ତି ଟିକେ ଦୂରକୁ, ମାୟାରେ କ'ଣ କଲେ କମଣ୍ଡଳ ଭିତରେ ପୁରେଇ ଦେଲେ। ଗୋପାଳେ ବଛାନ ଦେଖିଲେ ଅନ୍ନ ଭୁଞ୍ଜ ଭୋଜନ ଉପେଖିଲେ। ଯେମିତି ବାଛୁରୀ ମାନଙ୍କୁ ନ ଦେଖିଲେ ଖାଇବେ କ'ଣ, ଉଠିକିରି ଗଲେ କୁଆଡ଼େ ଗଲେ ବାଛୁରୀ। ଚକିତେ ଚଉଦିଗେ ଚାହିଁ ବୋଲନ୍ତି କୃଷ୍ଣଙ୍କୁ ଓ ନାହିଁ ନିକଟେ ବସ୍ଚା ଦିଶୁ ନାହିଁ ଯେଝାରେ ଆଣିବା ଅଡ଼ାଇ। ପାଖରେ କାହିଁ ସେ ବାଛୁରୀ ଗୁଡ଼ା ଦେଖାଯାଉନାହାନ୍ତି, ଚାଲ ଯିବା ଆମେ ଅଡ଼େଇକିରି ଆଣିବା। ଶୁଣି ବୋଲନ୍ତି କୃଷ୍ଣ ହସି ମୁଁ ହିଁ ଆଣିବି ବନେ ପଶି ହରି ହରି ବୋଲ। ପ୍ରଭୁ କ'ଣ କହୁଛ, ନାଇଁ ନାଇଁ ତମେ କେହି ଜାଣି, ମୁଁ ଯିବି ତାଙ୍କୁ ନେଇ ଆସିବି। ସୁଖେ ଭୋଜନ ତୁମ୍ଭେ କର କହି ଉଠିଲେ ଚକ୍ରଧର ହରି ହରି ବୋଲ। ତମେ ସବୁ ଖାଅ ମୁଁ ଯାଉଛି ନେଇ ଆସିବି। ପଞ୍ଚ ଯେ ଗ୍ରାସ ତୁଣ୍ଡେ ଭରି ଅନ୍ନ ପୁଡ଼ା ଏକରେ ଧରି ଗିରିକା ନନ ନଦୀତିରେ ଖୋଜନ୍ତି ଘର୍ମ ଜର ଜରେ। ଝାଳରେ ବୁଡ଼ି ଯାଉଛନ୍ତି ଭିତରେ, ଲତା ଭିତରେ ଗଣ୍ଡେ ଯାଇକିରି ଖୋଜୁଛନ୍ତି। କୃଷ୍ଣ ନ ଦେଖି ବେଦପତି ମିଳିଲା କୁମରଙ୍କ କତି। ପ୍ରଭୁ ଯାଇଛନ୍ତି ବାଛୁରୀ ଖୋଜିବାକୁ, ବ୍ରହ୍ମା ଦେଖିଲେ ଏତିକି ବୋଲିଆ ମୁଁ ଯାଉଛି ସେ ଗୋପାଳ ପିଲାମାନଙ୍କୁ ନେଇ ଆସିବି। ଭଗବାନ ନାହାନ୍ତି, ପଳେଇ ଯାଇଛନ୍ତି ନା, କହିଲେ ତମେ ଖାଅ ମୁଁ ଯାଉଛି ବାଛୁରୀ ମାନଙ୍କୁ ଆଣିବି ଖୋଜିକିରି। ପିଲାମାନେ ଖାଉଛନ୍ତି ସାଙ୍ଗମାନେ ବାଳକମାନେ, ସେତିକିବେଳେ ବ୍ରହ୍ମା ଆସିଲେ ତାଙ୍କୁ ନେବେ ବୋଲି। ମାୟାର ବଳେ ଜ୍ଞାନ ହରି ପୁଅଙ୍କୁ କମଣ୍ଡଳେ ଭରି। ଏଇ ଯେଉଁ ପିଲାମାନେ ଥିଲେ ବାଳକମାନେ, ତାଙ୍କୁ ସବୁ ବ୍ରହ୍ମା କ'ଣ କଲେ କମଣ୍ଡଳ ଭିତରେ ନେଇଗଲେ। ବାଛୁରୀକି ନେଇଥିଲେ, ତାପରେ ଏବେ ନେଲେ ପିଲାମାନଙ୍କୁ ହେଲା। ବୃନ୍ଦାବନକୁ ଅନାଇଲା ନିଜ ଭୁବନେ ବି ଯେ କଲା ହରି ହରି ବୋଲା। ବ୍ରହ୍ମା କ'ଣ କଲେ ନେଇକିରି ପଳେଇଲେ। ବସ୍ଚା ନ ପାଇ ବନ ମାଳି ଭୋଜନ ସ୍ଥାନେ ଯାଇ ମିଳି। ବସ୍ଚା ମାନଙ୍କୁ କୋଉଠି ପାଇବେ, କମଣ୍ଡଳରେ ନେଇଯାଇଛନ୍ତି ବ୍ରହ୍ମା, ସେଠି ପାଇଲେନି। ତାପରେ ଆସିଲେ ଭୋଜନ ସ୍ଥାନେ ଯାଇ ମିଳି, ଯୋଉଠି ଖାଉଥିଲେ ବାଳକମାନେ ସେଠିକି ଗଲେ। ପ୍ରଭୁ ଦେଖିଲେ ସେଠି ବାଛୁରୀ ନାହାନ୍ତି, ଏଠିକି ଆସିଲେ ପିଲାମାନଙ୍କ ପାଖକୁ। ଦେଖିଲେ ଗୋପ ପୁଏ ନାହିଁ ଚକିତେ ଚଉଦି ଗଚାହିଁ ହରି ହରି ବୋଲ। ଦେଖିଲେ ଆରେ ବାଳକମାନେ ଖାଉଥିଲେ ତ, ମୁଁ ତାଙ୍କୁ କହିକି ଯାଇ ତମେ ଖାଅ ମୁଁ ଯାଉଛି ନେଇ ଆସିବି, ମାନେ ଗଲେ କୁଆଡ଼େ। ବୋଲନ୍ତି କିସ ଅଦ୍ଭୁତ କେନେଲା ବସ୍ଚା ଗୋପ ସୁତ
ଧ୍ୟାନେ ନିରୋପି ଦେବେ ଚାହିଁ, ଜାଣିଲେ ପ୍ରଭୁ ଭାବ ଗ୍ରାହୀ। ବିଧାତା ମୋତେ ମାୟା କରି ବସ୍ଚା ବାଳକ ନେଲା। ହରି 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 ବୋଲ। ବିଧାତା ହେଉଛନ୍ତି କିଏ? ବ୍ରହ୍ମା। କହିଲେ ସିଏ ମୋତେ ପରୀକ୍ଷା କରିବା ପାଇଁ ମାୟାରେ ଇଏ ବାଛୁରୀ ପିଲା ବାଳକମାନଙ୍କୁ ସବୁ ନେଇଯାଇଛନ୍ତି। ପ୍ରଭୁ ଜାଣିଲେ, ଧ୍ୟାନରେ ଜାଣିଗଲେ ପ୍ରଭୁ। ହଁ, ମୋତେ ଦେଖାଇଲା ସ୍ୱଭାବ ଆଜ ଗଞ୍ଜିବି ତାର ଗର୍ବ। ହରି ହରି ବୋଲ। ପ୍ରଭୁ କହିଲେ ଆଜି ତାର ଗର୍ବ ଗଞ୍ଜନ କରି ଗୋପ ଯୁବତୀଙ୍କର ହିତେ ବ୍ରହ୍ମାଙ୍କୁ ଗଞ୍ଜିବା ନିମନ୍ତେ ଉଭୟ ରୂପ ଅଙ୍ଗୀକାରୀ ବସ୍ଚା ବାଳକ ରୂପ ଧରି ଯେତେ ବାଛୁରୀ ଗୋପ ପୁଏ ଜାତ ହୋଇଲେ କୃଷ୍ଣ ଦେହ। ହରି ହରି ବୋଲ। ପ୍ରଭୁ ନିଜ ଶରୀରକୁ ଯେତେ ବାଛୁରୀ ସବୁ ସୃଷ୍ଟି କରିଦେଲେ। ଯାହାର ଯେମନ୍ତ ସ୍ୱଭାବ ମାୟା ଭିଆଣ ପଦ୍ମନାଭ ବିବିଧ ରଙ୍ଗେ କାଛ ପିନ୍ଧି ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି। ସେ ବାଳକମାନେ ଏମିତି ସବୁ ବେଶ ହେଇ ଆସିଥାନ୍ତି, ହଁ, ମୁଣ୍ଡରେ ଖୋସିଥାନ୍ତି। ସେମିତିଆ ସବୁ ସୃଷ୍ଟି କରିଦେବେ ପ୍ରଭୁ ନିଜ ଦେହରୁ। ସେ ଯେଉଁ ବାଛୁରୀ ଆଉ ବାଳକ ସବୁ ପ୍ରଭୁ ସୃଷ୍ଟି କରିଦେଲେ। ଯେମିତି ଯିଏ ପିନ୍ଧିଛନ୍ତି ବିବିଧ ରଙ୍ଗେ କାଛ ପିନ୍ଧି, ଯିଏ ଯେମିତିଆ ରଙ୍ଗ ମୁଣ୍ଡରେ ଯେଉଁଠି ଯାହା ସବୁ ପିନ୍ଧିଛନ୍ତି ଗୁଞ୍ଜା ମୟୂର ପୁଚ୍ଛ ବାନ୍ଧି, ସେମିତି ସବୁ ପ୍ରଭୁ କରିଦେଲେ, ନିଜ ଦେହରୁ ସୃଷ୍ଟି କରିଦେଲେ। କର ପୟର ଶିକା ଡାଳି ଖଞ୍ଜି ମୁକୁତା ବିଦ ମାଳି, ଯେମିତି ଯିଏ ପକେଇଛନ୍ତି ବେଣୁ କଠାଉ ସିଙ୍ଗା ବେତ ଯାହାର ସ୍ୱରୂପ ଯେମନ୍ତ ବଚନ କହନ୍ତି ଯେମନ୍ତ ରୂପ ବୟସ ସେହି ମତ। ହରି ହରି ବୋଲ। ଯିଏ ଯେମିତି ପ୍ରକାର ବଚନ କଥା, ସମସ୍ତଙ୍କ ବଚନ ଏଠି ସମାନ, ଆମେ ବଇଚେ ଯେତେ ଜଣ, କାହା କଥା କାହା ସାଙ୍ଗରେ ମିଶିବ? ଭଏସ୍ ମିଶିବ, ପାଟି କିନ୍ତୁ ମିଶିବ, କିନ୍ତୁ ଭଏସ୍ ମିଶିବନି, ରୂପ ମିଶିବନି। ହଁ, ସେୟା କହୁଛନ୍ତି ବଚନ ଯେ ଯାହା କହନ୍ତି ଯେମନ୍ତ ରୂପ ବୟସ ସେହି ମତ। ବୟସ ଯେତିକି, ଯିଏ ଯେମିତିଆ ଦେଖିବାକୁ, ଯିଏ ଯେଉଁ କଲର ପିନ୍ଧିଛନ୍ତି, ମୁଣ୍ଡରେ ଯାହା ସବୁ ଖୋଜିଛନ୍ତି, ବେକରେ ଯାହା ସବୁ ପକେଇଛନ୍ତି, ତାଙ୍କ କଥାବାର୍ତ୍ତା ଯେଉଁ ସ୍ୱର ସେମିତି କରିଦେଲେ, ଯାହାର ବୟସ ଯେତିକି ସବୁ ପ୍ରଭୁ ନିଜ ଦେହ ସୃଷ୍ଟି କଲେ। ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ ଯାହାର ଯେମନ୍ତ କୁନ୍ତଳ, କିଏ ଡେଙ୍ଗା କିଏ ଗେଡ଼ା କିଏ ମୋଟା, ହଁ, ସେମିତି ପ୍ରଭୁ କରିଦେଲେ। ଓଙ୍କାରୁ ଜେନେ ବେଦ କ୍ଷରି ସର୍ବସ୍ୱରୂପ ନର। ହରି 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 ବୋଲ। ପ୍ରଭୁ କ'ଣ ନ କରିପାରିବେ? ଓଙ୍କାର ତ ସବୁ ସୃଷ୍ଟି ନା, ସେ ପ୍ରଭୁ ସବୁ ସୃଷ୍ଟି କରିଦେଲେ। ବେଳ ହୋଇଲା ଅସ୍ତ କାଳ ଗୋପେ ଚଳିଲେ ନନ୍ଦ ବାଳ, ଯେମିତି ସନ୍ଧ୍ୟା ହେଲା ଯେ ଯାହାରୁକୁ ଯେ ଯାହା ସବୁ ଗଲେ ବାଳକମାନେ। ଆପେ ବାଛୁରୀ ଆପେ ପୋଏ ଆତ୍ମାକୁ ଆପଣେ ଅଡ଼ାଏ, ଯେ ଯାହା ବାଛୁରୀ କି ଯେ ଯାହା ବାଳକମାନେ ନେଇକିରି ଅଡ଼େଇ ଅଡ଼େଇ ଘରକୁ ଗଲେ। ପ୍ରବେଶ ଗୋପପୁର ଲାଗେ ପୋଏ ନାଚନ୍ତି ନା ନାରଙ୍ଗେ, ନାଚୁଛନ୍ତି, ତାଙ୍କର ସବୁଦିନ ଅଭ୍ୟାସ ଇଏ। ମୁରଲୀ ଶୁଣି ଗୋପ ନାରୀ ପାଛୋଟି ଗଲେ ଆଗ ସରି, ପୁତ୍ରଙ୍କୁ ଦେଖି ସ୍ନେହ ବରେ ହୃଦେ ଚାପିଲେ ତୋଳି କରେ। ଆନନ୍ଦ କେ ପାରିବ କହି ସ୍ତନ୍ୟ ପିଆନ୍ତି ଚୁମ୍ବ ଦେଇ, ଗୋବସ୍ତା ଗଲେ ଯେ ଝା ଘରେ ଗୋପୀ ମିଳିଲେ ନିଜ ପୁରେ। ପୁତ୍ରଙ୍କୁ ମାଜଣା କରାଇ ଦଧି ଲବଣୀ ଅନ୍ନ ଦେଇ, ପୁଅମାନଙ୍କୁ ସବୁ ଦଧି ଲବଣୀ ଅନ୍ନ ସବୁ ଦେଲେ। ଯେଝାରେ କରାଇ ସ୍ନା ଶୟନ ଆନନ୍ଦ ଗୋପୀଙ୍କର ମନ, ପିଲାମାନଙ୍କୁ ଶୋଇ ପକେଇଲେ। ରାତ୍ରେ ଅଇଲେ ବନୁ ଗାଈ ହୁଙ୍କାର ନା ଦେବେ ଗେ ଧାଇଁ, ରାତିରେ ଗାଈମାନେ ଗଲେ। କୋଳେ ଆବୋରି ବସ୍ଚାଲେ ହି ସ୍ତନ୍ୟ ପିଆନ୍ତି ସ୍ନେହ ବହି, କି ପୁଣ୍ୟ ଗୋପୀ ଜଣଙ୍କର କୋଳେ ଧଇଲେ ଚକ୍ରଧର। ହରି ହରି ବୋଲ। ପ୍ରଭୁ କୋଳେ ଧଇଲେ ଗୋପୀମାନେ, ହଁ, ତାଙ୍କୁ ଗେଲ କରିଦିଅନ୍ତି।
ପୂର୍ବେ ଅଛନ୍ତି ତପ କରି ସ୍ତନ୍ୟ ପିଆନ୍ତି ନର ହରି ଭାଗ୍ୟ କେ କହୁ ତାହାଙ୍କର ଯାହା ନ ପାଆନ୍ତି ବ୍ରହ୍ମା ହର ହରି ହରି ବୋଲ ଏ କଥା ନ ଜାଣନ୍ତି କେହି ମାୟା ଭିଆଣ ଭାବଗ୍ରାହୀ ନିତ୍ୟ ଚରାନ୍ତି ବସା ବନେ ଗୋପେ ମିଳନ୍ତି ରାତ୍ର ମାନେ ଏଇ ଯେ ପିଲାମାନଙ୍କୁ ସୃଷ୍ଟି କରିଛନ୍ତି କେହି ଜାଣିପାରୁନାହାନ୍ତି ସେ ସବୁଦିନେ ଯାଉଛନ୍ତି ସନ୍ଧ୍ୟାବେଳେ ଘରକୁ ଆସୁଛନ୍ତି ଏମନ୍ତେ ପୁରିଲା ବରଷ ଶୁଣ ରାଜନ କୃଷ୍ଣ ରସ ଏମିତି ବର୍ଷେ ଚାଲିଲା ବୁଝିପାରିଲ ସେ ଯେଉଁ କାଲି କହିଥିଲେ ବର୍ଷକ ପରେ କାହିଁକି କହିଲେ କହିନଥିଲେ କାଲି ଆମେ ପଢ଼ିନଥିଲେ ଦିନକେ ରାମ ଘେନି ସଙ୍ଗ ବନେ ଚଳିଲେ ଶ୍ରୀରଙ୍ଗ ରାମ ଯାଇଛନ୍ତି ପର୍ବତ ନାମ ଗୋବର୍ଦ୍ଧନ କାଳନ୍ଦୀ ତୀରେ ଘୋର ବନ ଗୋପ କୁମର ଘେନି ହରି ସେ ବନେ ଚରାନ୍ତି ବାଛୁରୀ ବାଛୁରୀ ଚରଉଛନ୍ତି ଗୋପ ବାଳକମାନେ ଯାଇଛନ୍ତି ରାମ ଯାଇଛନ୍ତି ପର୍ବତେ ଗାଈ ଚରୁଥିଲେ ତଳେ ବସ୍ତାଙ୍କୁ ଅନାଇଲେ ଦେଖି ଧାଇଁଲେ ଅତି ଖରେ ତଳେ ମିଳିଲେ ସ୍ନେହ ଭରେ ଉର୍ଦ୍ଧେ ଲାଙ୍ଗୁଳ ମୁଖ ହୋଇ ପର୍ବତୁ ପଡ଼ନ୍ତେ ଓଲାଇ ଗୋପାଳେ ଓ ଗାଳିଲେ ଆସି କରେ ଲଉଡ଼ିମାନ ତ୍ରାସି ତାଙ୍କ ବାରଣ ନ ମାନିଲେ ପର୍ବତ ତଳେ ନ ମିଳିଲେ ଆବୋରି ଯେ ଯାହାର ବସା ହମ୍ବାଳି ଲିହିବାର ଇଚ୍ଛା ତାଙ୍କ ଛୁଆମାନଙ୍କୁ ସବୁ ଆଉଛନ୍ତି ଯେତେ ବାରଣ କଲେ ମାନିବେ ମା ଛୁଆ ପାଖକୁ ଆସିବନି ଆସିକିରି ସବୁ ଗେଲ କରୁଛନ୍ତି ସ୍ତନ୍ୟ ପିଆନ୍ତି ଦେହଲିହି ହୁଙ୍କାର ନ ଦେ ସର୍ବ ଗାଈ ଓ ଗାଳି ନ ପାରି ଗୋପାଳେ ଲଜ୍ଜାରେ ରହିଲେ ସକାଳେ ଗୋପାଳେ ଥିଲେ ଗିରି ପରେ ତଳେ ମିଳିଲେ ଧାତିକାରେ ନିଜ ବାଳକ ଦେଖି ତଳେ ସ୍ନେହେ କରିଲେ କାଖ କୋଳେ ମାୟାକୁ ମର ମୁଖ ଚାହିଁ ଗୋପାଳେ ହୋଇଲେ କମୁଇ ମାୟାକୁ ମର ବୋଲି ସେ କ'ଣ ଜାଣିପାରୁଛନ୍ତି ଏତେ ରିଏଲ ହେଇଛନ୍ତି ନା ଚୁମ୍ବନ ଦେଇ ହୃଦେ ଚାପି ସ୍ନେହେ ବୁଝିଲେ ବେନି ଆଖି ଗୋରୁ ଗୋପାଳ ସ୍ନେହ ଭର ଦେଖିଣ ରୋହିଣୀ କୁମର କିଏ ବଳରାମ ଭାଳନ୍ତି ବୃକ୍ଷ ତଳେ ରହି ଏମନ୍ତ ଦେଖିଲା ତ ନାହିଁ ପୂର୍ବ ହୁଁ ସ୍ନେହ ତ ଅତ୍ୟନ୍ତ ଏକଥା ଜାଣିବା କେମନ୍ତ ମୋତେ ତ ସନ୍ଦେହ ଲାଗିଲା କିବା ଗୋବିନ୍ଦ ମାୟା କଲା ରାମ ଚାହିଁଲେ ଯୋଗ ବଳେ ଯେତେ ବାଛୁରୀ ଗୋପ ବାଳେ ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ ହରି ହରି ବୋଲ ରାମ ବଳରାମ ଭାବୁଛନ୍ତି ଯେ ଇଏ କ'ଣ ଏଇ ଯେଉଁ ବାଛୁରୀ ମାନେ ପ୍ରକୃତରେ ସେ ଦେଖୁଛନ୍ତି ଆଙ୍କର ଚାରି ଚାରି ଭୁଜ ମାନେ ବାହୁ ମାନେ ସେମାନେ ସବୁ ପ୍ରଭୁ ନା ସବୁ ଆସି ଜନ୍ମ ହୋଇଛନ୍ତି ଭଗବାନ ସବୁ ଜନ୍ମ ହୋଇଛନ୍ତି ହେଲା ପିତ ବସନ କଟି ମାଝେ ମଣି କୁଣ୍ଡଳର ବି ଗଞ୍ଜେ ସବୁ ଏମିତିଆ ପିନ୍ଧିଛନ୍ତି ସବୁ ବଳରାମ ଦେଖୁଛନ୍ତି ଦେଖି ଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର ବଳରାମ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି କ'ଣ ମୁଁ ଦେଖୁଛି ଇଏ ସବୁ ଗାଈମାନେ ସବୁ ତାଙ୍କର ଚାରି ଚାରି ଭୁଜ ଆଜାନୁ ଲମ୍ବିତ ଭୁଜ ଦିଶନ୍ତି ଚାରି ଚାରି ଭୁଜ କୋଟିଏ କାମ ଜିଣି ତେଜ ତାଙ୍କର ମଣିକୁଣ୍ଡଳ ରବି ଗଞ୍ଜେ ଦେଖି ଚକିତ ହଳଧର ମଣିକୁଣ୍ଡଳ ଏସବୁ ଭଗବାନଙ୍କର ରୂପ ଦେଖୁଛନ୍ତି ସେ ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟକ ଦିଶନ୍ତି ହରି ଇଏ ଦେବତା ନୁହନ୍ତି କି ଋଷି ନୁହନ୍ତି ଇଏ ତ ଅବିକଳ ତମରି ଭଳିଆ ସବୁ ଦେଖାଯାଉନି କାହିଁକି ଏକଥା ବଳରାମ ଦେଖିଲେ କୁହ ଯେତେବେଳେ କୃଷ୍ଣ ଆମର ବ୍ରହ୍ମା ନେଇଗଲେ କମଣ୍ଡଳରେ ଭର୍ତ୍ତି କରିକିରି ସେତିବେଳେ ଭଗବାନ କୃଷ୍ଣ ନିଜ ଶରୀରରୁ ଯେମିତି ଗାଈ ବାଛୁରୀ ଯେମିତି ଗୋପାଳ ବାଳକ ଯିଏ ଯାହା ପିନ୍ଧିଛି ଯିଏ ଯେମିତି ରୂପ ଯିଏ ଉଚ୍ଚା କିଏ ନିଚା ସେମିତି ସବୁ ସୃଷ୍ଟି କରି ତାଙ୍କରି ଭଳିଆ ଦେଖାଯିବେନି
ହଁ ବଳରାମ ଜାଣୁଛନ୍ତି କ'ଣ ଏମିତି କ'ଣ ଦେଖାଯାଉଛନ୍ତି ସବୁ ସେ ବାଳକମାନେ ଦେଖାଯାଉଛନ୍ତି? ହଁ, ପ୍ରଭୁଙ୍କର ଦେହରୁ ସୃଷ୍ଟି ହେଇଛନ୍ତି ନା, ତାଙ୍କର ତେଜ ବାସ ବାସ ସେଇଆ ପା କହୁଛନ୍ତି। ଦେଖିଚକିତ ହଳଧର କୃଷ୍ଣଙ୍କୁ କହନ୍ତି ମଧୁର, ଭାଇ ବଡ଼ ଭାଇ ବଳରାମ କୃଷ୍ଣଙ୍କୁ କହୁଛନ୍ତି, ଦେବତା ଋଷି ଏ ନୁହନ୍ତି ତୋହର ପ୍ରାୟକ ଦିଶନ୍ତି। ଇଏ ତ ଦେବତା ନୁହନ୍ତି, ଋଷି ନୁହନ୍ତି, ଇଏ ତ ତୋରି ଭଳିଆ ଦେଖାଯାଉଛନ୍ତି ସମସ୍ତେ। ପ୍ରଭୁ ସୃଷ୍ଟି କରିଛନ୍ତି ବା ବ୍ରହ୍ମା ନେଇଯାଇଛନ୍ତି ବଢ଼ିଆ। ମାନେ ଏଇ ଯୋଉ ଆଜି ଅଧ୍ୟାୟ ମାନେ ସବୁଠୁ ଦୁର୍ଲଭ, ପ୍ରଭୁଙ୍କର ଲୀଳା ସବୁଠୁ ଦୁର୍ଲଭ। ଏ ସବୁ ଭାଗ୍ୟରେ ଥିଲେ ଶୁଣିବାକୁ ମିଳେ ବଢ଼ିଆ। ପୁରା ଦେଖ ଏଇଠି ବ୍ରହ୍ମା କେମିତି ହାର ମାନିବେ, ପ୍ରଭୁଙ୍କୁ ପରୀକ୍ଷା କରୁଛନ୍ତି ବା। ଇଏ କ'ଣ ନାରାୟଣ ଆଜି ଗୋପାଳ ବାଳକ ସାଙ୍ଗରେ ବସି ଖାଉଛନ୍ତି? ହଁ, ତାଙ୍କର ମତି ଭ୍ରମ ହେଇଯାଇଛି, ଯେତେବେଳେ ମର୍ତ୍ତ୍ୟକୁ ଆସିଛନ୍ତି ତାଙ୍କର ମତି ଭ୍ରମ ହେଇଯାଇଛି, ଏମିତି କ'ଣ ହେଉଛନ୍ତି? ସେଇଥିରେ ପରୀକ୍ଷା କରିବା ବୋଲି ଆସିଛନ୍ତି, ସବୁ ନେଇଯାଇଛନ୍ତି। ନିଜ ବାଳକ ବସା କାହିଁ ତୋତ ହୁଁ ଆନନ ଦିଶହି, ଶିଶୁ ଗଲେ କୁଆଡ଼େ, ଏ ତ ତୋରି ଭଳିଆ ସବୁ ଦେଖାଯାଉଛନ୍ତି। ମାୟା କି କରିଅଛୁ ମୋତେ କେମନ୍ତେ ଯିବ ଇ ପରତେ, ହରି ହରି ବୋଲ। ଆଉ ତୁ ମୋତେ ମାୟା କରିଦେଲୁ କି? କି ବଡ଼ ଭାଇ ସାନ ଭାଇ କି କୃଷ୍ଣଙ୍କୁ କହୁଛନ୍ତି ବଳରାମ, ତୁ ମୋତେ ମାୟା ବୋଧେ କରିଦେଲୁ, କାରଣ ମୋତେ ଏମିତିଆ କ'ଣ ସବୁ ଦିଶୁଛି? ସେମାନେ ତେଜିଆନ ଦିଶୁଛନ୍ତି, ତୋରି ଭଳିଆ ଦେଖାଯାଉଛନ୍ତି। ହଁ, ହସି ବୋଲନ୍ତି ନନ୍ଦ ବଳା ବ୍ରହ୍ମା କଷଣ ମୋତେ ଦେଲା, ହରି ହରି ବୋଲ। କୃଷ୍ଣ କହୁଛନ୍ତି ହେଲା, ଏ କଷଣ ମୋତେ ବ୍ରହ୍ମା ଦେଇଛନ୍ତି। କୃଷ୍ଣ କହୁଛନ୍ତି, ବନେ ଭୋଜନ ଦେଖି ମୋର ହରିଲା ବାଛୁରୀ କୁମର, ହରି ହରି ବୋଲ। ମୁଁ ଯେତେବେଳେ ଜଙ୍ଗଲ ଭିତରେ ବସିକିରି ଖାଉଥିଲି ପିଲାଙ୍କ ସାଙ୍ଗରେ, ମୋ ସାଙ୍ଗମାନଙ୍କ ସାଙ୍ଗରେ, ସେତେବେଳେ ବ୍ରହ୍ମା ମୋର ବାଛୁରୀ ବାଳକ ସମସ୍ତଙ୍କୁ ହରଣ କରି ନେଲା। ଏମାନ ଭିଆଇଲି ମୁହି ଶୁଣିମା ସାବଧାନ ହୋଇ, କହୁଛନ୍ତି ବଡ଼ ଭାଇକି, ମୁଁ ଆଙ୍କୁ ସବୁ ସୃଷ୍ଟି କରିଛି ମୋ ଦେହରୁ, ପ୍ରଭୁଙ୍କ ଦେହରୁ। ଶୁଣି ସାନନ୍ଦ ବଳରାମ କୃଷ୍ଣଙ୍କୁ ଦିଅନ୍ତି ଚୁମ୍ବନ, ହରି ହରି ବୋଲ। ଗୋପେ ମିଳିଲେ ରାତ୍ର କାଳେ ଶୟନ ଯଶୋଦାର କୂଳେ, ଦି ଭାଇ ଗଲେ ଯେମିତି ରାତି ସନ୍ଧ୍ୟା ହବ ପଳେଇଯାଆନ୍ତି। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ, ଯେମିତି ସକାଳ ହେଇଯିବ ପୁଣି ଚାଲି ଆସିବେ ଜଙ୍ଗଲକୁ। ବସ ବ୍ରହ୍ମା ଯେ ବସା ହରି ନେଲା ମଞ୍ଚକୁ ବରଷେ ହୋଇଲା, ବର୍ଷେ ହେଇଗଲା ବ୍ରହ୍ମା ନେଇଯାଇଥିଲେ ଯୋଉ ହେଲା। ବିଧାତା ବିଚାର ଇ ମନେ କୃଷ୍ଣେ ଭେଟିବି ବୃନ୍ଦାବନେ, ହରି ହରି ବୋଲ। ବୃନ୍ଦାବନ ନେଇଯାଇଛନ୍ତି ବିଧାତା କିଏ? ବ୍ରହ୍ମା। କହିଲେ ବର୍ଷେ ହେଇଗଲା, ମୁଁ ଯାଉଛି ଦେଖେ ବୃନ୍ଦାବନରେ କ'ଣ ହଉଛି। କେମନ୍ତେ କଲେ ଦାମୋଦର ଆଜ ଦେଖିବି ଗୋପପୁର, କ'ଣ କରୁଛନ୍ତି ଦାମୋଦର ଭଗବାନ କ'ଣ କରୁଛନ୍ତି? ମୁଁ ଯାଉ ଟିକେ ବୃନ୍ଦାବନରେ ଦେଖିବି। ବ୍ରହ୍ମା ବିଚାରି ଏହା ମନେ ବେଗେ ମିଳିଲା ବୃନ୍ଦାବନେ, ବୃନ୍ଦାବନକୁ ବ୍ରହ୍ମା ଆସିଲେ। ଦେଖିଲା ଯମୁନାର କୂଳେ ବସା ବାଳକ କୃଷ୍ଣ ମେଳେ, ହରି ହରି ବୋଲ। ବ୍ରହ୍ମା ଯେତେବେଳେ ଆସି ଦେଖନ୍ତି ଯମୁନାର କୂଳରେ ସେଇ ବାଳକ ବା ଛୁରୀ ସେମିତି, ହଁ ମୁରଲି ବାଇ ନାନା ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ, ହରି ହରି ବୋଲ। ଯେମିତି ତାଙ୍କର ଆଜି ଉଜାଲ ଯେମିତି ନାଚ ଗୀତ ଖେଳ ଏମିତି ସବୁ ଚାଲିଛି। ନିଶ୍ଚିନ୍ତେ ଚରାନ୍ତେ ବାଛୁରୀ ମଧ୍ୟ ବିଜୟ ନର, ହରି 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 ବୋଲ। ଭଗବାନ ମଝିରେ ଚାରିକରେ ଆଉ ସବୁ ବାଳକମାନେ ବାଛୁରୀ ଚରୁଛନ୍ତି, ଖେଳୁଛନ୍ତି, ହଁ ମୁରଲି ବଜାଉଛନ୍ତି। ଦେଖି ଚକିତ ପ୍ରଜାପତି ବନେ ଚାହାଁ ଚୌକତି, ବ୍ରହ୍ମା ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କ'ଣ? ଚକିତ ହୋଇ ଛନ୍ନ ଛନ୍ନ ବିଧାତା ବିଚାର ଇ ମନ, ବ୍ରହ୍ମା ଭାବୁଛନ୍ତି ହଁ। ବସା ବାଳକ ମୁହି ନେଇ ମାୟା ଶୟଳେ ଅଛି ଥୋଇ, ମୁଁ ତ ଏଇ ଯୋଉ ବାଛୁରୀ ଆଉ ବାଳକ ସମସ୍ତଙ୍କୁ ନେଇଯାଇଛି ହଁ। ଏହାଙ୍କୁ କାହୁଁ ଭିଆଇଲା ଏମନ୍ତ ବୋଲି ବାହୁଡ଼ିଲା, ଏସବୁ କୋଉଠି ପୁଣି ଆସିଲେ? ପୁଣି ବାହୁଡ଼ିଲେ ଗଲେ ତାଙ୍କ ପୁରୁ ବ୍ରହ୍ମା, ହଁ
ଦେଖିଲେ ନିଜ ପୁରେ ଯାଇ ବସ୍ଚା ବାଳକେ ଛନ୍ତି ରହି। ବ୍ରହ୍ମା ଗଲେ ପୁଣି ସେଇ ଯୋଉଠି ରଖିଛନ୍ତି ସେଇଠି ଗଲେ, ଦେଖିଲେ ପୁଣି ସେଇଠି ତ ଅଛନ୍ତି। ହଁ, ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ ହରି ହରି ବୋଲେ। ପୁଣି ଆସିଲେ ନଈ ପାଖକୁ, ଯମୁନା ନଈ କୂଳକୁ, ଦେଖିଲେ ପୁଣି ତ ଅଛନ୍ତି, ସେଠି ଅଛନ୍ତି, ଏଠି ଅଛନ୍ତି। ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁ ନାଦ କରି ହରି ହରି ବୋଲ। ଉଭୟ ସଙ୍କଟେ ବିଧାତା ମନେ ପାଇଲା ଗରୁ ଚିନ୍ତା ହରି ହରି ବୋଲ। ବ୍ରହ୍ମାଙ୍କୁ ଗୋଟେ ବଡ଼ ଚିନ୍ତା ହେଇଗଲା, ଏସବୁ କ'ଣ ମୁଁ ଦେଖୁଛି, ସେଠି ଦେଖୁଛି, ଏଠି ଦେଖୁଛି, ଏକା ଏକା ଭଗବାନ ଏକା ସୃଷ୍ଟି କରିଦେଇଛନ୍ତି। ପୁରା ଯେମିତି ଯିଏ ଯେଉଁ କଲର୍ ପିନ୍ଧିଛନ୍ତି, ଯାହା ସବୁ ତାଙ୍କର ଡ୍ରେସ୍, ମୁଁ ଡ୍ରେସ୍ ସବୁ କାର୍ବନ୍ କପି। ଯିଏ ଯେତିକି ଉଚ୍ଚା, ଯିଏ ଯେତିକି ଡେଙ୍ଗା, ଯାହାର ସ୍ୱର ଯେମିତି ପୁରା ବଢ଼ିଆ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ସ୍ୱର ପିଲାମାନଙ୍କ କାହାର ସ୍ୱର କାସାନ ମିଶିବ, ମଣିଷ ତ ମିଶିବେନି, ଆଉ ସ୍ୱର କ'ଣ ମିଶିବ। ତେଣୁ ସେମିତି ପ୍ରଭୁ କରିଦେଇଛନ୍ତି। ପୁଣି ଦେଖିଲା ଯାଇ ଘରେ ଆସି ମିଳିଲା ନଦୀ ତୀରେ, ପୁଣି ଘରକୁ ଗଲେ ଦେଖିଲେ, ଭୁଲ ଦେଖୁଛି ନା କ'ଣ, ପୁଣି ଘରକୁ ଗଲେ ଦେଖିଲେ ଅଛନ୍ତି, ପୁଣି ଆସିଲେ ନଈ ତୀରେ ଦେଖିଲେ ଅଛନ୍ତି। ହଁ, ବିଧାତା ବିଚାରି ଚକିତ ବୋଲଇ ଏତ ବିପରୀତ, ଏ ତ ବିପରୀତ କଥା, ଏମିତି କ'ଣ ଏକା ଏଠି ଯାହା ସେଠି ଯା। ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଛନ୍ତି ହରି ହରି ବୋଲ। ସେଠି ମୋର ଶୋଇଛନ୍ତି, ସେଇମାନେ ଏଠି ଚରୁଛନ୍ତି। ଏହାଙ୍କୁ ଏହାଙ୍କୁ କାହୁଁ ଏ ଆଣିଲା, ମୋତେ ତ ସନ୍ଦେହ ଲାଗିଲା ହରି ହରି ବୋଲ। ମୋତେ ସନ୍ଦେହ ଲାଗୁଛି, କୋଉଠୁ ପୁଣି ଆସିଲେ, କି ବୁଦ୍ଧି କରିବ ଆଜ, ମୋତେ ହୋଇଲା ବଡ଼ ଲାଜ ହରି ହରି ବୋଲ। ବ୍ରହ୍ମାଙ୍କୁ ଲାଜ ମାରିଲା, ଯେବେ ମୁଁ ବର୍ଷା ଦେବି ଆଣି କୋପ କରି କୋପ କରିବେ ଚକ୍ର ପାଣି। ଯଦି ମୁଁ ଆଣିକିରି ଦଉଛି ସେ ବସ୍ତା ମାନଙ୍କୁ ଏଇଠି, ତାହେଲେ ଭଗବାନ ରାଗିବେ ନା। କିବା ମୋହର ବଡ଼ ପଣ ହାସ୍ୟ କରିବେ ଦେବଗଣ ହରି ହରି ବୋଲେ। ଦେବତା ମାନେ ବି ହସିବେ, ଇଏ କ'ଣ, ତମେ ତ ଆଣିଥିଲ ପୁଣି ନେଇକି ଦଉଛ, ହଁ ବଡ଼ ପଣ ତମର କୁଆଡ଼େ ଗଲା। ହଁ, କରିବି କେବଳ ଉପାୟ ନପୁଣ କୋପେ ଦେବରାୟ, କୋପ କରିଣ ସିରି ବସିଛି ଆନ ବ୍ରହ୍ମାଏ ଭି ଆଇଛି, ନୁହଇ ମୋହର ସଞ୍ଚିଲା ଆନ କି ବ୍ରହ୍ମା ଭି ଆଇଲା। ଆଉ ଗୋଟେ ବ୍ରହ୍ମା ଅଛି କି, ବଢ଼ିଆ ବିଷୟ ବା, ବାଳକ ବାଛୁରୀ ଭି ଆଇ ଗୋବିନ୍ଦ ଅଛି କି ଲୁଚାଇ। ଇଏ କ'ଣ, ଆଉ ବାଛୁରୀ ବାଳକ ସବୁ ସୃଷ୍ଟି କରିକି ଲୁଚେଇକି ରଖୁଛନ୍ତି କି। ନିଜ ମାୟାରେ ନିଜେ ଜଡ଼ି ବ୍ରହ୍ମା ଭ୍ରମିଲା ପଥ ହୁଡ଼ି, ମାୟା ମୋହିଲେ ଭଗବାନ ଆନ ମାୟା ଯେ ବିଡ଼ମ୍ବନ ହରି ହରି ବୋଲ। ଭଗବାନ ଯେଉଁ ମାୟା କରିବେ ସେଟା ଠିକ, ଆନ ମାୟା ବିଡ଼ମ୍ବନ ଧରା ପଡ଼ିଯିବ ନାଇଁ। ହଁ, ଘୋର ଅନ୍ଧାର ରାତ୍ର ମାନେ କୁହୁଡ଼ି ଦିଶେ କି ଗଗନେ, ଦିବସେ ଜୁଳୁ ଜୁଳା ପୋକ ପ୍ରକାଶି ପାରେ କି ଆଲୋକ। ରାତିରେ ସିନା ଜୁଳୁଜୁଳିଆ ପୋକ ହେଲେ ଆମେ ଟିକେ ଆଲୁଅ ପାଇବା, ଆଉ ଦିନେ ଯଦି ଜୁଳୁଜୁଳିଆ ପୋକ ଯିବ ତମକୁ ଆଲୁଅ ପାଇବ। ହଁ, କ୍ଷଣକେ ହୋଇଲା ଅଚେତ ପୁଣି ଚାହାଁ ଭୟ ଅଚିତ ହରି ହରି ବୋଲ। ଅଚେତ ହେଇଗଲେ ପୁଣି ଡରି ଯାଉଛନ୍ତି, ହଁ କ'ଣ କରିବି। ଯେତେ ବାଛୁରୀ ଗୋପ ବାଳେ ବ୍ରହ୍ମାଙ୍କୁ ଦିଶନ୍ତି ସକଳେ, ନୀଳ ଜଳ ଦତନୁ କାନ୍ତି ପିତ ବସନ ଝଟକନ୍ତି ହରି ହରି ବୋଲ। ସବୁ ବାଛୁରୀ ଏମିତି ସବୁ ଦିଶୁଛନ୍ତି। ଶ୍ରବଣେ କୁଣ୍ଡଳ ବିରାଜେ ରବି କିରଣ ତେଜ, ଯେତେ ତେଜ ତାଙ୍କର ସବୁ, ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଢି ଆଣି, ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦା ଧାରି ହରି ହରି ବୋଲ। ଦକ୍ଷିଣ କରେ ଚକ୍ର ସୋହେ ରୂପେ କୋଟିଏ କାମ ମୋହେ, କରେ କଙ୍କଣ କଣ୍ଠେ ହାର ଚରଣେ ବାଜେଣି ନୋପୁର,
କୋମଳ ତୁଳସୀର ମାଳ କଣ୍ଠୁ ଲମ୍ବଇ ପାଦ ତଳ ବିକଚ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ ଯାର ମହିମା ପରିମାଣି ବେଦ ପୁରାଣେ ହିଁ ନ ଜାଣି ସ୍ତୁତି କରନ୍ତି ସୁର ମୁନି ପାଦେ ଖଟନ୍ତି ପଦ୍ମ ଜୋନି ହରି ହରି ବୋଲ ପ୍ରଭୁଙ୍କର ଏ ଯୋଉ ପଢ଼ିଲି ରୂପ ବର୍ଣ୍ଣନା ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମା ଏ ସେବନ୍ତୀ ପୟର ପୂଜନ୍ତି ନାନା ଉପହାରେ ନୃତ୍ୟ କରନ୍ତି ଗୀତ ସ୍ୱରେ ସ୍ତମ୍ଭରୁ ବ୍ରହ୍ମ ପରିଜନ୍ତେ ବ୍ରହ୍ମାଣ୍ଡେ ଅଛନ୍ତି ଯେ ଯେତେ ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଯେ ଅଧିଷ୍ଠାତା ଦୈବତ ସବୁ ପ୍ରଭୁଙ୍କର ଦ୍ୱାରା ହେଉଛି ନା ଯାହା ସବୁ ହେଉଛି ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି ବୁଦ୍ଧି ଚେତନା ଅହଙ୍କାର ଯେତେ ମନର ବିକାର ଯେ ଯାହା ବିଷୟ ଅନୁରୂପେ ଖଟନ୍ତି ବ୍ରହ୍ମଙ୍କ ସମୀପେ ଅଣିମା ଆଦି ଅଷ୍ଟନିଧି କାଳ ସ୍ୱଭାବ କର୍ମ ସିଦ୍ଧି ସେବା କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କ ରଚିତ ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର କୋଟି ଅଂଶରେ ତୁଲ୍ୟ ନୁହେଁ ସ୍ୱରୂପ ବ୍ରହ୍ମାଙ୍କର ପ୍ରାୟ ସବୁ ଖଟୁଛନ୍ତି ଭଗବାନଙ୍କର ନାରାୟଣଙ୍କର ପାଦ ତଳେ ଏମନ୍ତ କୃଷ୍ଣ ମାୟା ଦେଖି ଭୟେ ବୁଝିଲା ଅଷ୍ଟ ଆଖି ଅଷ୍ଟ ଆଖି କିଏ ବ୍ରହ୍ମା ଚାରି ମୁହଁ ଆଠ ଆଖି ଏଇସବୁ ଦେଖୁଛନ୍ତି ପ୍ରଭୁଙ୍କ ପାଦରେ ସମସ୍ତେ ଖଟୁଛନ୍ତି ବ୍ରହ୍ମା ବି ଖଟୁଛନ୍ତି ସେଥିପାଇଁ ଭୟରେ ଆଖି ବୁଝିଦେଲେ ଯେ ଶନେ ଦେବ ପୂଜା ଯୋଗେ କାଷ୍ଟ ପିଟୁଳା ଥୋଇ ଆଗେ ତେ ଶନେ ହୋଇ ବେଦ ବର ରହିଲା ଗୋବିନ୍ଦ ଛାମୁର ହରି ହରି ବୋଲ କାଷ୍ଟ ପିତୁଳା ଭଳିଆ ବ୍ରହ୍ମା ଠାକୁର ଭଗବାନଙ୍କ ଆଗରେ ଆସି ଠିଆ ହେଲେ ବେଦେ ଗୋଚରେ ନୁହେଁ ଯେଉଁ ମହାମହିମ ମହାବାହୁ ପ୍ରମାଣି ନ ପାଇଲା ଅନ୍ତ ବ୍ରହ୍ମା ହୋଇଲା ମୋହ ଗତ ହରି ହରି ବୋଲ ବ୍ରହ୍ମା ବି ମୋହିତ ହେଇଗଲେ ଭଗବାନ ନାରାୟଣ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ତାଙ୍କ ଉପରେ ଆଉ କିଏ ଅଛି ବ୍ରହ୍ମା ବି ମୋହିତ ହେଇଗଲେ ଶିବ ବି ମୋହିତ ହେଇଯାଇଛନ୍ତି କଣ୍ଠେ ହୋଇଲା ପଞ୍ଚ ପ୍ରାଣ ଜାଣିଲେ କମଳା ରମଣ ହରି ହରି ବୋଲ ଜାଣିଲେ ପ୍ରକୃତରେ ନାରାୟଣ ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଇଡ଼େ ହରି ହରି ବୋଲ ବ୍ରହ୍ମାଙ୍କୁ ଭଗବାନ ନାରାୟଣ ଦୟା କଲେ ତେଣୁ ମାୟାର ଯେଉଁ ପଟଳ ସେସବୁ ଟିକେ କାଢ଼ିଦେଲେ କାହିଁକିନା ମାୟାର ପଟଳ ଥିଲା ବୋଲି ସେ ଭଗବାନଙ୍କୁ ଜାଣିଲେ ଇଏ ଭଗବାନ ନୁହନ୍ତି କାହିଁକି ନା ଆମ ଆଖିରେ ଯେମିତି ମୋତିଆ ବିନ୍ଦୁ ହେଇଗଲେ କ'ଣ ହୁଏ ଆମକୁ ଦେଖାଯାଏନି ସେଇଠି ଲୋକ ଠିଆ ହେଇଥିବା ଆମକୁ ଦେଖାଯିବନି ସେମିତି ଯେଉଁ ମାୟାର ପୋଟଳଟା ଅଛି ଆମମାନଙ୍କ ଦେହରେ ବି ଅଛି ଆମମାନଙ୍କ ଆଖିରେ ବି ଅଛି ସମସ୍ତଙ୍କ ଆଖିରେ ଅଛି ସେଥିପାଇଁ ଭଗବାନଙ୍କୁ ସେ ଦେଖିପାରୁନାହାନ୍ତି ଭଲଟା ଜାଣିପାରୁନାହାନ୍ତି ମାୟାର ପୋଟଳ ଅଛି ସେଇଠୁ ଭଗବାନ କ'ଣ କଲେ ନାରାୟଣ ବ୍ରହ୍ମାଙ୍କର ଆଖିରେ ଯେଉଁ ମାୟାର ପୋଟଳ ଥିଲା ତାକୁ ଟିକେ କାଢ଼ିଦେଲେ ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହାଁ ଚୌକତି ହରି ହରି ବୋଲ ଜ୍ଞାନ ଆସିଗଲା ପୋଟଳଟା ଯେତେବେଳେ କଢ଼ି କାଢ଼ି ହେଇଯିବ ତମ ଜ୍ୟୋତିଟା ଆଲୁ ଆଖିରଟା ଠିକ ଆସିବ ଦେଖିଲା ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟ ଚାରି ଦିଗେ ହରି ହରି ବୋଲ ଦେଖିଲେ ବୃନ୍ଦାବନର ଚାରିଆଡ଼େ ମା ଲକ୍ଷ୍ମୀ ଅଛନ୍ତି ଲକ୍ଷ୍ମୀ ଯୋଉଠି ଅଛନ୍ତି ନାରାୟଣ ସେଇଠି ବି ଅଛନ୍ତି ବନ ପଶୁ କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ ବଣରେ ଯେତେ ପଶୁ ପକ୍ଷୀ ସବୁ ଅଛନ୍ତି ମିତ୍ର ଭଳିଆ ରହିଛନ୍ତି କେହି କାହାକୁ ହିଂସା କରୁନାହାନ୍ତି ଦେଖିଲା କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୁହଳେ ହରି ହରି ବୋଲ ପୁଣି ଦେଖିଲା କେହି ନାହିଁ ଚକିତେ ଚଉଦିଗେ ଚାହିଁ ପୁଣି ଦେଖୁଛନ୍ତି ଆଉ କେହି ନାହାନ୍ତି ସଭୟ ଚିତେ ଛନ୍ନ ଛନ୍ନ
ଆରତେ ବୁଝିଲା ନୟନ, ଡରିକିରି ବୁଝିକି ତାହେଲେ ଆଖିକି କ'ଣ ମୁଁ ଦେଖୁଛି, ଘଡ଼ି କେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା, ହରି ହରି ବୋଲ ବାମ କରରେ ଅନ୍ନ ଘେନି ବସ୍ତା ଖୋଜନ୍ତି ବନେ ଭ୍ରମି, ବାଁ କାଖରେ ଅନ୍ନ ଧରିକିରି ଜାକି ଦେଇଛନ୍ତି ବାଛୁରୀମାନଙ୍କୁ ଖୋଜୁଛନ୍ତି ପ୍ରଭୁ, ଦେଖୁଛନ୍ତି ବ୍ରହ୍ମା, ଦେଖି ବାହନ ଉପେକ୍ଷିଲା କୃଷ୍ଣର ନିକଟେ ମିଳିଲା, ବ୍ରହ୍ମା ବାହନ ଫାହନ ଛାଡ଼ି ଦେଇ ପ୍ରଭୁଙ୍କ ପାଖକୁ ଗଲେ, ପାଦେ ପଡ଼ିଲା ବେଦବର ଅବନି ଦିଶିଲା ସୁନ୍ଦର, ହରି ହରି ବୋଲ ଆସିକିରି ଭଗବାନ କୃଷ୍ଣଙ୍କର ପାଦ ତଳେ ପଡ଼ିଗଲେ ବ୍ରହ୍ମା, ଅବନି ଅବନି ଦିଶିଲା ସୁନ୍ଦର, ପ୍ରକୃତ ଯାହା ହବା କଥା ହେଲା, ନୀଳ ପାଷାଣ ତଳେ ଥାଇ ସୁବର୍ଣ୍ଣ ଯେ ଜମନ୍ତେ ଦିଶଇ, ଚାରି ମୁକୁଟ ଶିରେ ଥିଲା କୃଷ୍ଣର ଚରଣେ ଲାଗିଲା, ହରି ହରି ବୋଲ ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଚାରିଟା ମୁକୁଟ, ଚାରି ମୁକୁଟ ଯାକ ଭଗବାନଙ୍କର ପାଦ ତଳେ ଲାଗିଲା, ବେନି ଚରଣେ କର ଦେଇ ଭୟ ବୋଲ ଇତ୍ରାହି ତ୍ରାହି, ହରି ହରି ବୋଲ କ'ଣ କଲେ ବ୍ରହ୍ମା, ତ୍ରାହି କର ତ୍ରାହି କର ପ୍ରଭୁ, ରକ୍ଷା କର ରକ୍ଷା କର, ଭଗବାନଙ୍କୁ ପରୀକ୍ଷା କରିଥିଲେ, ପୂଜିଲା ଗୋବିନ୍ଦ ପୟର ଦେଇ ବିବିଧ ଉପହାର, ପାଦ ଧୋଇଲା ଚକ୍ଷୁ ଲୁହେ ମନ ନିବେଶି ପଦ୍ମ ପାଏ, ହରି ହରି ବୋଲ କେଉଁଥିରେ ପାଦ ଧୋଇଦେଲେ ବ୍ରହ୍ମା, ପ୍ରଭୁଙ୍କର କୃଷ୍ଣଙ୍କର ଆଖିର ଲୁହରେ, ଭୁଲ କରିଛନ୍ତି ନା, ସତେକ ବେଳ ପାଦେ ପଡ଼ି ଉଠିଲା ବେନିକର ଯୋଡ଼ି, ଉଠିଲେ ସ୍ତୁତି କର ଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ, ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ, ବସ୍ଚାହରଣ ଏହୁ ଛାନ୍ଦ ଜେଣେ ଛାଡ଼ିବ ମୋହ ଫାନ୍ଦ, ଗର୍ବ ଗଞ୍ଜନ ଜାର ବାନା ଭକ୍ତ ଜନଙ୍କ ବଜ୍ର ସେନା, ହରି ହରି ବୋଲ ଶୁଣିଲେ କ'ଣ ହବ ଭଗବାନଙ୍କର ଏଇ ଲୀଳା, ନା ବସ୍ଚା ହରଣ ଏଉ ଛାନ୍ଦ ଏଣେ ଛାଡ଼ିବ ମୋହ ଫାନ୍ଦ, ଆମର ଯୋଉ ମୋହ ସଂସାର ରୂପକ ମୋହ, ମୋର ମୋର ଯେଉଁ ଲୋଭ ମୋହ, ଏହାକୁ ସବୁ ଶୁଣିଲେ ପ୍ରଭୁଙ୍କର ଲୀଳା, ଏସବୁ ଟିକେ ମୋର ମୋର ଟିକେ କଟିବ, ତୁମର ତୁମର ହବ ହେଲା, ହଁ ମୋର ମୋର ସବୁବେଳେ କହିଲେ ଅସୁବିଧା, ପ୍ରଭୁ ତୁମର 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 କହିଲେ ରକ୍ଷା ପାଇଯିବ, ଗର୍ବଗଞ୍ଜନ ଜାର ବାନା ଭକ୍ତ ଜନଙ୍କ ବଜ୍ର ସେନା, ପ୍ରଭୁଙ୍କର ଅବତାର କେବଳ ଗର୍ବକୁ ଗଞ୍ଜନ କରିବେ, ପାପୀମାନଙ୍କୁ ବିନାଶ କରିବେ, ଆଉ ଧାର୍ମିକ ଲୋକଙ୍କୁ ରକ୍ଷା କରିବେ, ଭକ୍ତଙ୍କୁ ରକ୍ଷା କରିବେ, କେବଳ ଭକ୍ତର ଭଗବାନ, କେବଳ ଭକ୍ତ ହିଁ ଭଗବାନଙ୍କୁ ବାନ୍ଧି ପାରିବ, ଆଉ କୌଣସି ଲୋକ ଭଗବାନଙ୍କୁ ବାନ୍ଧି ପାରିବେ ନାହିଁ, ଭକ୍ତର ଭଗବାନ ସବୁବେଳେ ଭକ୍ତ ପାଖେ ପାଖେ ପ୍ରଭୁ ହିଁ ଥାଆନ୍ତି, ଭକ୍ତ ବୋଲରେ ଥାଆନ୍ତି, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣିରେ ଯାଅ, ପ୍ରଭୁ ଭକ୍ତ ବୋଲରେ ଥାଅ, ଦୂତ ପାଣି ଯାଇଥିଲେ ନା ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ, ଦୁର୍ଯ୍ୟୋଧନ ଦେଲାନି, କହିଲେ ତୁ ପାଞ୍ଚ ଖଣ୍ଡ ପାଞ୍ଚ ଭାଇଙ୍କି ହେଲେ ରାଜ୍ୟ ଦେ, ଆଉ ସବୁ ତୁ ନେ, ପ୍ରଭୁ ଯାଇଥିଲେ ଭଗବାନ, ବାସ କୃଷ୍ଣ ଯାଇଥିଲେ, ଦେଖ ଭଗବାନ ଯାଇଛନ୍ତି କାହିଁକି ନା ପାଣ୍ଡବ ମାନେ, ହଁ ସିଏ ହେଉଛି ଅହଙ୍କାରୀ, ଅହଙ୍କାରୀ ନା, ତେଣୁ ଭଗବାନ କାହିଁ ଯାଇଥିଲେ, ଭକ୍ତ ପାଇଁ ଯାଇଥିଲେ, ତେଣୁ କାହାର ନୁହନ୍ତି ପ୍ରଭୁ, ଆଉ ଯିଏ ଗର୍ବ କରିବ ଭଗବାନ ତାର ଗର୍ବଟାକୁ ଆଗେ ଖଣ୍ଡନ କରିବେ, ତାଙ୍କ ନାଁ ଗର୍ବଗଞ୍ଜନ ବାନା ଉଡ଼ୁଛି, ପତିତ ପାବନ ବାନା ନା ଗର୍ବଗଞ୍ଜନ ବାନା, ଭକ୍ତ
ତବଶ୍ଚଳ ନରହରି ଯାହାର ନାହିଁ ମିତ୍ର ଅରି ହରି ହରି ବୋଲ। ଭଗବାନ କେବଳ ଭକ୍ତର, ତାଙ୍କର କିଏ ଶତ୍ରୁ ନୁହଁ ନା ମିତ୍ର ନୁହଁ, ତାଙ୍କ ପାଇଁ ଭଗବାନଙ୍କ ପାଇଁ ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ଭଗବାନଙ୍କର, ହଁ ଭଗବାନଙ୍କର ସନ୍ତାନ, ସମସ୍ତଙ୍କୁ ପ୍ରଭୁ ଜନ୍ମ ଦେଇଛନ୍ତି ନା, କାହାକୁ ଜନ୍ମ ନ ଦେଇଛନ୍ତି। ସେ ହରି ପାଦେ ଦେଇଛି ତ କହିଲା ଦାସ ଜଗନ୍ନାଥ ଆନନ୍ଦେ ବୋଲା ହରି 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 କରିବେ ଭବୁ ପାରି ଗୋବିନ୍ଦ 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 ପଦୁଛି ମକରନ୍ଦ ହରି ହରି ବୋଲ। କେବଳ ଯଦି ରକ୍ଷା କରିବେ ଭଗବାନ, ଆଉ କେହି ରକ୍ଷା କଲା ବାଲା ନାହାନ୍ତି, ଆଉ ଯିଏ ସବୁ ରକ୍ଷା କରିବେ କିଛିଟା ସ୍ୱାର୍ଥ ଥିବ, କିନ୍ତୁ ଭଗବାନଙ୍କର ସ୍ୱାର୍ଥ କିଛି ନାହିଁ। ଯିଏ ମୋ ଆଡ଼କୁ ଆସିଲା ମୁଁ ତାର ହେଲି, ଯିଏ ମୋ ଆଡ଼କୁ ନ ଆସିଲା ମୁଁ ତାର କାହିଁ ହେଲି, ଯିଏ ମୋତେ ଡାକିଲା ମୁଁ ସିନା ତାର ହେବି, ମୋତେ ଯିଏ ନ ଡାକିଲା କ'ଣ ଦରକାର, ସିଏ ତାର କରୁ, ସିଏ ତାର କ'ଣ କରୁଛି କରୁ ହେଲା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସାଂ ସଂଗୀତାୟାଂ ଦଶମ ସ୍କନ୍ଦେ ବଶ୍ଚାହରଣଂ ନାମ ଚତୁର୍ଦ୍ଦଶ ଅଧ୍ୟାୟ ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନତି ଧଗ୍ରି କମଳେ ରତିଂ ମେ ଯଚ୍ଚ ଶାଶ୍ୱତଂ ଓଂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଂ ତସ୍ୟ ଶାନ୍ତି ଶାନ୍ତି ଗଲ ଗଣିତ ଦେବ ଦେଖିବା ପୁଣି ଥରେ।